ପଛାଡ଼ୁ ସେ ସମ୍ବଲପୁରିଆ ଗୋଡ଼ ଘିଚା କବାର ନାଇ କର। କିନ୍ତୁ ଭାଇମାନେ ଗୋଟେ କଥା, ଏଟା ତ ରାଜନୈତିକ ସଭା ନୁହେଁ, ସେ ଗୋଟେ କଥା କହିମି, କିଛି ଭାଇ କଳା ଚଷମା ପିନ୍ଧିଛନ୍, ସେମାନଙ୍କୁ ଦେଖା ନାଇ ଯିବାର ଡେଭଲପମେଣ୍ଟ। ନାନା କଥା ସୋସିଆଲ ମିଡ଼ିଆରେ ଦୁଇ ଦିନ ହେଲାନ ଲେଖୁଛନ୍। ଆରେ ତୁମେ ତ ବାଲ ମୁଠେ ନୁହେଁ ପକ ବରଗଡ଼ ଜିଲ୍ଲାରେ, ଯେନ୍ ମୁଖ୍ୟମନ୍ତ୍ରୀ ହଜାର ହଜାର କୋଟି ଟଙ୍କାରେ କାମ କରୁଛେ, ସେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ କହୁଛ, ଲଜ୍ଜା ଲାଗୁଛେ। ଛି ଆସ ସଭେ ମିଶିକିରି ବରଗଡ଼ ଜିଲ୍ଲାକେ ବହୁତ ଆଗ୍କେ ନମା। ମୁଇଁ ଫେର୍ ଘାଏ ନିବେଦନ କର୍ମି, ଖାଲି ଆମର୍ ଜିଲ୍ଲାରେ ଏତ୍କି ଭିତ୍ତିଭୂମି ହେଲାନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମର NCI ବି ଆଜି ଉଦ୍ଘାଟନ ହେଲା, କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ ହେବା, ଆମର DHS ବହୁତ 300 ବେଡ଼େଡ଼ DHS। ମୋର ଖାଲି ନିବେଦନଟେ ଛୋଟଟେ ରହିବା, IFD ର ଅଧ୍ୟକ୍ଷ ମହୋଦୟ ବି ଅଛନ୍, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆମର ଜିଲ୍ଲାରେ ବି ମେଡ଼ିକାଲ କଲେଜଟେ ହେଲେ ଆମର ଜିଲ୍ଲାର ଲୋକେ ବହୁତ ଖୁସି ହେଇଯିବେ। ଏତ୍କି ମୋର ନିବେଦନ, ହାତ ଯୋଡ଼ିକିରି ନିବେଦନ କରୁଛେ। 1670 କୋଟିରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାମ ସରିଗଲାନ, ଦ୍ୱିତୀୟ ପର୍ଯ୍ୟାୟ କାମ 400 କୋଟି ଟଙ୍କାର କାମ ଜୋରସୋରରେ ଚାଲିଛେ। କିନ୍ତୁ ସାର୍ ଗୋଟେ ଛୁଟିଆ ଅନୁରୋଧ, ଆମର କିଛି ଗାଁ ବାକି ରହିଯାଇଛନ୍, ସେଟାକେ ବି ବର୍ତ୍ତମାନ DPR ପ୍ରସ୍ତୁତ ଚାଲିଛେ, ଆପଣ ଟିକେ ନିର୍ଦ୍ଦେଶ ଦେଲେ ଆମର ଚାଷୀ ଆହୁରି ଖୁସି ହେବେ। ଆଜି ମୁଇଁ ଅନୁରୋଧ କର୍ମି, ତମେ ବି ଶାସନ କରୁଛ, ଆସ ମିଶିକିରି ଇନୁ ବରଗଡ଼ ଜିଲ୍ଲାର ଡେଭଲପମେଣ୍ଟ କର୍ମା। ଯେନ୍ ମୁଖ୍ୟମନ୍ତ୍ରୀ କାମ କରୁଛନ୍, ପଛାଡ଼ୁ ସେ ସମ୍ବଲପୁରିଆ ଗୋଡ଼ ଘିଚା କବାର ନାଇଁ କର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।